ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପକ, ଆପଣ ଦେଖୁଛନ୍ତି ଦୀପକ ଟିଭି ଦୁନିଆ। ମାସ ଆରମ୍ଭରୁ ବଦଳିଲା ଏହି ପାଞ୍ଚଟି ବଡ଼ ନିୟମ। ଏଲପିଜିରୁ ୟୁପିଆଇ ପର୍ଯ୍ୟନ୍ତ ଆପଣଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। 1 ନମ୍ବରରେ ଅଛି, ଏଲପିଜି ସିଲିଣ୍ଡରର ଦାମ ବଦଳିଲା। ପ୍ରତି ମାସର ପ୍ରଥମ ଦିନରେ ତୈଳ କମ୍ପାନୀ ଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ସମୀକ୍ଷା କରନ୍ତି। ଜୁନ 1 ତାରିଖରୁ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡର ଏବଂ ଛୋଟ ଗ୍ୟାସ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରାଯାଇଛି। ଯେତେବେଳେ ସମସ୍ତଙ୍କ ନଜର ଘରୋଇ ସିଲିଣ୍ଡରର ଦର ଉପରେ ରହିଛି, ଅଶୋଧିତ ତୈଳ ମୂଲ୍ୟରେ ଅସ୍ଥିରତା ଏବଂ ପ୍ରଚଳିତ ଅନ୍ତର୍ଜାତୀୟ ପରିସ୍ଥିତି ଏଲପିଜି ମୂଲ୍ୟକୁ ପ୍ରଭାବିତ କରୁଛି। ଫଳସ୍ୱରୂପ, ଆଗାମୀ ଦିନରେ ଘରୋଇ ଗ୍ରାହକମାନେ ମଧ୍ୟ ଏହାର ପ୍ରଭାବ ଅନୁଭବ କରିପାରନ୍ତି। 2 ନମ୍ବରରେ ଅଛି, ୟୁପିଆଇର ନୂତନ ସିଷ୍ଟମ। ଡିଜିଟାଲ ପେମେଣ୍ଟର ସୁରକ୍ଷାକୁ ବୃଦ୍ଧି କରିବା ପାଇଁ ଜୁନ ମାସରୁ ଅନେକ ନୂଆ ପରିବର୍ତ୍ତନ କାର୍ଯ୍ୟକାରୀ କରାଯାଇଛି। ବର୍ତ୍ତମାନ ଅନେକ ୟୁପିଆଇ କାରବାର ପାଇଁ ପାଣ୍ଠି ପଠାଇବା ପୂର୍ବରୁ ଗ୍ରହୀତାର ତାଙ୍କ ନାମ ବ୍ୟାଙ୍କରେ ପଞ୍ଜୀକୃତ ଭାବରେ ପ୍ରଦର୍ଶିତ ହେବ, ଯାହାଦ୍ୱାରା ଭୁଲ ସ୍ଥାନାନ୍ତର ଏବଂ ଠକେଇ ହ୍ରାସ କରିବାରେ ସାହାଯ୍ୟ କରିବ। ଏହାର ଉଦ୍ଦେଶ୍ୟ ହେଉଛି ଭୁଲ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର ଏବଂ ଅନଲାଇନ ଠକେଇର ମାମଲାକୁ ହ୍ରାସ କରିବା। ଏହା ପେମେଣ୍ଟ କରିବା ସମୟରେ ଉପଭୋକ୍ତାମାନଙ୍କୁ ଅଧିକ ସୁରକ୍ଷା ପ୍ରଦାନ କରିବ। 3 ନମ୍ବରରେ ଅଛି, ପ୍ୟାନ୍ ଏବଂ ଆଧାର ଲିଙ୍କ। ସରକାର ଆଧାର କାର୍ଡ ଏବଂ ପ୍ୟାନ୍ କାର୍ଡ ଲିଙ୍କ କରିବା ଉପରେ ନିରନ୍ତର ଗୁରୁତ୍ୱ ଦେଇଛନ୍ତି। ଯେଉଁମାନେ ଏପର୍ଯ୍ୟନ୍ତ ଏହି ଦୁଇଟି ଡକୁମେଣ୍ଟକୁ ଲିଙ୍କ କରିନାହାନ୍ତି, ସେମାନେ ବ୍ୟାଙ୍କିଂ ଏବଂ ଟିକସ ସମ୍ବନ୍ଧୀୟ ମାମଲାରେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। 4 ନମ୍ବରରେ ଅଛି, ଏଟିଏମ୍ ଏବଂ ବ୍ୟାଙ୍କିଂ ସିଷ୍ଟମ। ଜୁନ ମାସରୁ ବ୍ୟାଙ୍କିଂ କ୍ଷେତ୍ରରେ ମଧ୍ୟ କିଛି ପରିବର୍ତ୍ତନ କାର୍ଯ୍ୟକାରୀ ହୋଇଛି। କିଛି ବ୍ୟାଙ୍କ ନଗଦ ଜମା ଏବଂ ଛୋଟ ମୂଲ୍ୟର ନୋଟ ଜମା କରିବାର ସୀମା ସମ୍ପର୍କରେ ସେମାନଙ୍କର ନିୟମ ପରିବର୍ତ୍ତନ କରିଛନ୍ତି। ଏହା ବ୍ୟତୀତ ବିଭିନ୍ନ ବ୍ୟାଙ୍କ ସମୟ ସମୟରେ ସେମାନଙ୍କର ନିୟମାବଳୀକୁ ଅପଡେଟ୍ କରୁଥିବାରୁ ଗ୍ରାହକମାନଙ୍କୁ ବ୍ୟାଙ୍କିଂ ଫିସ୍ ଏବଂ ସେବା ଶୁଳ୍କ ସମ୍ବନ୍ଧୀୟ ଅପଡେଟ୍ ଉପରେ ନଜର ରଖିବାକୁ ପରାମର୍ଶ ଦିଆଯାଇଛି। 5 ନମ୍ବରରେ ଅଛି, ଏଚଡିଏଫସି ବ୍ୟାଙ୍କର ନୂତନ ନିୟମ। ଯଦି ଆପଣଙ୍କର ଏଚଡିଏଫସି ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି, ତେବେ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ବ୍ୟାଙ୍କ ଛୋଟ ମୂଲ୍ୟର ନୋଟ ଏବଂ କଏନ୍ ସହିତ ଜଡ଼ିତ ନଗଦ ଜମା ପାଇଁ ନିୟମଗୁଡ଼ିକୁ ସଂଶୋଧନ କରିଛି। 20 ଟଙ୍କା କିମ୍ବା ତାଠାରୁ କମ୍ ମୂଲ୍ୟର ନୋଟ ପାଇଁ ଜମା ସୀମା ଏବେ ପ୍ରତି ମାସରେ 10,000 ଟଙ୍କାରେ ସୀମିତ କରାଯାଇଛି। ସେହିପରି କଏନ୍ ଜମା କରିବାର ସୀମା ପ୍ରତି ମାସରେ 5,000 ଟଙ୍କାର ସ୍ଥିର କରାଯାଇଛି। ଏହି ସୀମା ଅତିକ୍ରମ କଲେ ଅଧିକ ପରିମାଣ ଉପରେ 2% ଶୁଳ୍କ ଲାଗିପାରେ। 6 ନମ୍ବରରେ ଅଛି, ଗାଡ଼ି କିଣିବା ମହଙ୍ଗା ହୋଇପାରେ। ଜୁନ ମାସ ଆରମ୍ଭ ହେବା ସହିତ କାର କ୍ରେତାମାନେ ମଧ୍ୟ ଏକ ବିପର୍ଯ୍ୟୟର ସମ୍ମୁଖୀନ ହୋଇଛନ୍ତି। ଅନେକ ଅଟୋମୋଟିଭ କମ୍ପାନୀ ସେମାନଙ୍କ ଗାଡ଼ିର ମୂଲ୍ୟ ବୃଦ୍ଧି କରିଛନ୍ତି। ମାରୁତି ସୁଜୁକି ଏହାର ଅନେକ କାରର ମୂଲ୍ୟ 30,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରିଛି, ଯେତେବେଳେ ହଣ୍ଡାଇ ମୋଟର ଇଣ୍ଡିଆ ମଧ୍ୟ ବିଭିନ୍ନ ମଡେଲ ପାଇଁ ମୂଲ୍ୟ ବୃଦ୍ଧି ଘୋଷଣା କରିଛି। ଫଳସ୍ୱରୂପ, ସମ୍ଭାବ୍ୟ କାର କ୍ରେତାମାନଙ୍କୁ ପୂର୍ବ ତୁଳନାରେ ଅଧିକ ପରିମାଣର ଖର୍ଚ୍ଚ କରିବାକୁ ପଡ଼ିପାରେ।